କେବଳ ଦେଶରେ ନୁହେଁ ବିଦେଶରେ ମଧ୍ୟ ପାଳନ ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରସିଦ୍ଧ ଘୋଷଯାତ୍ରା। ସୁଦୂର ଆମେରିକାର ଟେକ୍ସାସର ରୋଜେନବର୍ଗର ଶ୍ରଦ୍ଧାଭୂମିରେ ପାଳନ ହୋଇଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା। କୋଭିଡ୍ କଟକଣା ଭିତରେ ଶ୍ରୀଜୀଉଙ୍କ ନୀତିକାନ୍ତି ହୋଇଥିଲା। ପ୍ରଥମେ ହୋଇଥିଲା ଶ୍ରୀଜୀଉଙ୍କ ପହଣ୍ଡି, ଏହାପରେ ତିନି ଠାକୁରଙ୍କୁ ରଥାରୂଢ଼ କରିଥିଲେ ଭକ୍ତ। ଘଣ୍ଟ ଘଣ୍ଟା ମୃଦଙ୍ଗ ଏବଂ ଜଗନ୍ନାଥ ଭଜନରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଭର୍ଚୁଆଲରେ ଯୋଡ଼ି ହୋଇ ଜଗନ୍ନାଥ ଜଣାଣ ତଥା ସଂସ୍କୃତିର ବାର୍ତ୍ତା ଦେଇଥିଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ଛେରା ପହଁରା ନୀତି ପରେ ସମସ୍ତେ ମିଳିମିଶି ରଥ ଟାଣିଥିଲେ।